ଆମର ଫାଷ୍ଟ ଫେଜ୍ ଟିକାକରଣ ହିଁ ଚାଲୁ ରହିଛି ଆମର ଇନିସିଆଲ୍ ପାର୍ଟରେ ଯେତିକି ଟିକା ଆସିଥିଲା ଆମେ 177,090 ଜଣଙ୍କୁ ଟିକାକରଣ କରିଥିଲୁ ଆଉ ଆମର ବାକି ଅଛନ୍ତି 173,636 ଜଣ ଅଛନ୍ତି ଟିକାକରଣ କରିବା ପାଇଁ ଆଜିଠୁ ଟିକାକରଣ ପୁଣି ଚାଲୁ ରହିଛି ଆଜି ଭୁବନେଶ୍ୱରରେ ଆମର ଟିକାକରଣ ଚାଲିଛି 11 ସାଇଟ୍ରେ ସାରିଲାଣି ଯେଉଁଥିରେ କି ଆମ ଲକ୍ଷ୍ୟ ରହିଛି 2,360 ଜଣଙ୍କୁ ଆମେ ଆଜି ଟିକାକରଣ କରିବୁ ଆସନ୍ତାକାଲି ଆମର ଏସବୁ ଟିକାକରଣ ଚାଲୁ ରହିବ ଏବଂ ଆମର ଲକ୍ଷ୍ୟ ରହିଛି 10 ସୁଦ୍ଧା ଆମେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଫାଷ୍ଟ ଡୋଜ୍ ଟିକା ଦେଇ କମ୍ପ୍ଲିଟ୍ କରୁ 350,000 ଯେଉଁ ଟାର୍ଗେଟ୍ ଥିଲା ସେଇଟା ଫେବୃଆରୀ 10 ସୁଦ୍ଧା ଫାଷ୍ଟ ଡୋଜ୍ କମ୍ପ୍ଲିଟ୍ ହେବ ଆଉ ଅଛନ୍ତି ସେମାନଙ୍କର ସମସ୍ତଙ୍କର ଟିକାକରଣ ଆମେ 10 ସୁଦ୍ଧା ସାରିଦେବୁ ନାଇଁ ଏଇଟା ପ୍ରଥମ ଡୋଜ୍ ସରିଯିବ ତାପରେ ବର୍ତ୍ତମାନ ଯେଉଁମାନେ ଫାଷ୍ଟ ଡୋଜ୍ ପାଇଛନ୍ତି ସେମାନଙ୍କର ସେକେଣ୍ଡ ଡୋଜ୍ ପାଇଁ ଆମର ପ୍ରକ୍ରିୟା ଆରମ୍ଭ ହେବ ସେମାନଙ୍କର ସବୁ ସେସନ୍ ସେଡ୍ୟୁଲିଂ ହେବ କେଉଁମାନେ ଫାଷ୍ଟ ଡୋଜ୍ କେବେ ନେଇଥିଲେ ସେମାନଙ୍କର ସେକେଣ୍ଡ ଡୋଜ୍ କେତେ ତାରିଖରେ ହେଉଛି ତା ଅନୁସାରେ ଆମର ମାଇକ୍ରୋ ପ୍ଲାନିଂ ହେଇ ସେମାନଙ୍କୁ ମେସେଜ୍ ଯିବ ପୁଣି ସେକେଣ୍ଡ ଡୋଜ୍ ସେମାନଙ୍କର ଭ୍ୟାକ୍ସିନ୍ ଚାଲୁ ରହିବ 28 ଗ୍ୟାପ୍ ଅଛି ଯେଉଁଟା 28 ପରେ ଯେଉଁ ଡେଟ୍ ପଡ଼ୁଛି ଯାହାର ତା ଅନୁସାରେ ସେମାନଙ୍କୁ ଯିବ ସେମାନେ ଆସିବେ ଆମକୁ ନାଇଁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପୁଣି ସେଇଟା 31 ସୁଦ୍ଧା ଆମେ ଜାଣିପାରିବା ସେମାନଙ୍କର କେତେ ନମ୍ବର ରେଜିଷ୍ଟ୍ରେସନ ହେଲେ ନା 31 ଦିନ ଆମେ ତା ଅନୁସାରେ ଆମେ ନିର୍ଦ୍ଦିଷ୍ଟ ଭାବେ ଜାଣିବା ଯେ ଟୋଟାଲ ଫ୍ରଣ୍ଟଲାଇନ୍ ୱାର୍କର୍ସ ଆମର କେତେ ପଞ୍ଜୀକୃତ ହେଲେ ଆଉ ବାକି ଯାହା ରହିଲା 173,636 ସମସ୍ତଙ୍କୁ ଫାଷ୍ଟ ଡୋଜ୍ ଦିଆଯିବ ତାପରେ ସମସ୍ତଙ୍କର ସେକେଣ୍ଡ ଡୋଜ୍ ଦିଆଯିବ ଯେଉଁମାନେ ଫାଷ୍ଟ ଡୋଜ୍ ପାଇଗଲେ ନା ସେକେଣ୍ଡ ଫେଜ୍ ପାଇଁ ତ ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ ଦିଆଯିବ କିନ୍ତୁ ନିର୍ଦ୍ଦେଶ ଆସିନି କେବେ ଦିଆଯିବ ଆମ ପାଖକୁ ନିର୍ଦ୍ଦେଶ ଆସିଲା ପରେ ଆଗକୁ ତ ଡାଟା ବେସ୍ ଚାଲିଛି ନା ଡାଟା ବେସ୍ ସରିବ ତାପରେ ସେମାନେ ନିର୍ଦ୍ଦେଶ ସେମାନଙ୍କଠୁ ଆମେ ନିର୍ଦ୍ଦେଶ ପାଇଲା ପରେ ହିଁ ଷ୍ଟାର୍ଟ କରିବୁ ସାଇଡ୍ ଇଫେକ୍ଟସ୍ ମାଇନର ସାଇଡ୍ ଇଫେକ୍ଟସ୍ ପ୍ରାୟ ସବୁଠି ରହୁଛି ଜ୍ୱର ଟିକେ ରହୁଛି ନହେଲେ ଯେଉଁ ଜାଗା ଦିଆହେଇଛି ଜ୍ୱର ଟିକେ ରହୁଛି ଏଗୁଡ଼ାକ କେବଳ ମାଇନର ଆସିଛି ଆଉ ସିଭିଅରରେ କେବଳ କାଲି ଯେଉଁଠି ଗୋଟିଏ ନୂଆପଡ଼ାରୁ ଆସିଛି କେସ୍ଟେ ଗତକାଲି ଯେଉଁଥିରେ କି ତାଙ୍କର ଭ୍ୟାକ୍ସିନ୍ ସିଏ ନେଇଥିଲେ 23 ଦିନ ସିଏ ନୂଆପଡ଼ା ହସ୍ପିଟାଲକୁ ଆସିଲେ ତାଙ୍କର ବ୍ଲଡ଼୍ ଭମିଟିଂ ହେଲା ପରୀକ୍ଷାରେ ତାଙ୍କର ରକ୍ତରେ ଗୋଟେ ରକ୍ତଗତ ଅସୁବିଧା ଦେଖାଗଲା ତାପରେ ସେମାନେ ତାଙ୍କୁ ବୁର୍ଲା ରେଫର କଲେ ନୂଆପଡ଼ାରୁ ବୁର୍ଲାରେ ସେଠି ତାଙ୍କର ଟ୍ରିଟମେଣ୍ଟ ଚାଲିଲା ପରେ ପୁଣି ଟିକେ ଗୁରୁତର ହୋଇଗଲେ ଗୁରୁତର ହେଲା ପରେ ତାଙ୍କର ସିଟି ସ୍କାନ୍ କରାଗଲା ସିଟି ସ୍କାନ୍ରେ ଜଣାପଡ଼ିଲା ତାଙ୍କର ବ୍ରେନ୍ ଭିଛି କିଛି ସମୟ ଟ୍ରିଟମେଣ୍ଟ କଲାପରେ ସିଏ ତାଙ୍କର ଡେଥ୍ ହେଇଯାଇଛି ଜଣଙ୍କର ଏହା ଟୀକା ଜନିତ ନୁହେଁ ଏଇଟା ତାଙ୍କର ଜ୍ୱର ଆଉ ବାନ୍ତି ଜ୍ୱର ବାନ୍ତି ହେଇଥିଲେ ସେ ଭଲ ଅଛନ୍ତି ତାଙ୍କର କିଛି ଅସୁବିଧା ନାହିଁ ଟୀକା ହେଇଛି କିନ୍ତୁ ସେଇଥିପାଇଁ ଆମେ ସେମାନଙ୍କର ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କଲୁ ସେଇଥିରେ ଆମେ ଦେଖିଲୁ ତାଙ୍କର ପ୍ଲେଟଲେଟ୍ ବହୁତ କମ୍ ଥିଲା ବ୍ଲଡ଼୍ରେ ତାପରେ ଯେଉଁଟା ଲିକୋସାଇଟ୍ ବହୁତ ବେଶୀ ଥିଲା ତାକୁ ସବୁ ଗୋଟେ ମାନେ ବ୍ଲଡ଼୍ ଡିଜର୍ଡର ଲକ୍ଷଣ ସେଗୁଡ଼ାକ ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ହୁଏନି ସେ ଆଗରୁ ବୋଧେ ଥିଲା ଡିଟେକ୍ଟେଡ୍ ହେଇନଥିଲା ବାନ୍ତି ହେଲା ସେ ଆସିଛନ୍ତି ଡାଇଗ୍ନୋସିସ୍ କଲାପରେ ଜାଣିଲୁ ଯେ ତାଙ୍କର ଗୋଟେ ବ୍ଲଡ଼୍ ଡିଜର୍ଡର ଅଛି ତେଣୁ ତାଙ୍କୁ ବୁର୍ଲା ପଠାଗଲା ବୁର୍ଲାରେ ପଠାଇଲା ପରେ ସେମାନେ ସବୁ ଟେଷ୍ଟ କଲେ ସିଟି ସ୍କାନ୍ କଲେ ବ୍ରେନ୍ର ଯେଉଁଥିରେ କି ସେଠି ଗୋଟେ ବଡ଼ ହେମରେଜ୍ ଗୋଟେ ଦେଖିଲେ ତାପରେ ତାଙ୍କର ଡେଥ୍ ହେଇଛି କିନ୍ତୁ ଭ୍ୟାକ୍ସିନ୍ ସାଙ୍ଗରେ ତା'ର କିଛି ଲିଙ୍କ୍ ନାହିଁ ସେଥିପାଇଁ ତାଙ୍କର ପୋଷ୍ଟମର୍ଟମ୍ ବି କରିଛୁ କାଳେ କ'ଣ ଥିବ ଜାଣିବା ପାଇଁ କନଫର୍ମ ହେବା ପାଇଁ ଆମେ ତାଙ୍କର ପୋଷ୍ଟମର୍ଟମ୍ ବି କରିଛୁ କିଛି ଅସୁବିଧା ନାହିଁ